ବିଧାନସଭା କମିଟି ଯିବାର କିଛି ଅସୁବିଧା ନାହିଁ। ଅସୁବିଧାଟି ହେଲା ଯେ ମ୍ୟାଟର ସାଧୁରୀକରଣ ଅଛି, ତେଣୁ ସେ ବିଷୟରେ ମୁଁ ବିଭିନ୍ନ ସେକ୍ସନରୁ ଆଲୋଚନା କରୁଛି। ଯେତେବେଳେ ଆଇଏସ୍ଆଇ ଆଉ ସାବଜୁଡ଼ିସ୍ ମ୍ୟାଟର ହେଇଛି, ସେ ଭିତରେ ଏଏସ୍ଆଇ ସେ ସମୟରେ ଆମର ଇଣ୍ଟରଫରେନ୍ସ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ କି ନ ହେବ ତା'ର କ୍ଲାରିଫିକେସନ୍ ମୁଁ ଆଣିଲା ପରେ ହିଁ ଯାଇକି ଏଗୁଡ଼ିକୁ ମୁଁ କହିଲି ପରା ଏଇଟା ବାଚସ୍ପତିଙ୍କ ଉପରେ ଯଦି ଶ୍ରୀମନ୍ଦିର କଥାଟା ଫାଇନାଲ ହେଇଯାଇଥାନ୍ତା ତେବେ ମୁଁ ଡାକିକି ବିଧାୟକଙ୍କ ଦ୍ୱାରା ଫାଇନାଲ କରିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ୟାଟି ଆଇଏସ୍ଆଇ ସାବଜୁଡ଼ିସ୍ କୋର୍ଟ ଭିତରେ ରହିଗଲାଣି କଥାଟେ, ସେତେବେଳେ ଆମର ଇଣ୍ଟରଫେରେନ୍ସ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବ ତାକୁ ମୁଁ ଚିନ୍ତା କରିନି, ତା ଉପରେ ଲିଗାଲ୍ ଓପିନିଅନ୍ ନେଲା ପରେ କାର୍ଯ୍ୟକାରୀ କରିବି। ବିଧାନସଭା ଭିତରର ଇଣ୍ଟରନାଲ ମ୍ୟାଟର ହେଲେ ହେଇଯିବ, ବିଧାନସଭା ବାହାର ମ୍ୟାଟରରେ ହାଉ ମଚ୍ ୟୁ କ୍ୟାନ୍ ଇଣ୍ଟରଫେରେନ୍ ମ୍ୟାଟର ରିଲେଟିଂ ଟୁ ସାବଜୁଡ଼ିସ୍ ସେ ଦେଖିବାକୁ ପଡ଼ିବ।